ନମସ୍କାର। ଶବ୍ଦରେ ମିଳିଥାଏ ସୁଖ ଆଉ ଶାନ୍ତି। ଶବ୍ଦରେ ହୋଇଯାଏ ଆଦର। ଶବ୍ଦରେ ମିଳିଥାଏ ଦୁଃଖ। ଶବ୍ଦରେ ମିଳିଥାଏ ପୀଡ଼ା। ଶବ୍ଦ ହିଁ ହରଣ କରିନିଏ ପୀଡ଼ା। ସେଥିପାଇଁ ବୁଝି ବିଚାରି ଶବ୍ଦକୁ ନିର୍ଣ୍ଣୟ ନିଅନ୍ତୁ। ନିଜର ପରିସ୍ଥିତିକୁ ସାମ୍ନା କରିବା ପାଇଁ ସାହସ ଦରକାର। ଯେତେବେଳେ କୌଣସି ସମସ୍ୟାକୁ ନିଜ ଅନୁସାରେ ବୁଝା ପଡେ ନାହିଁ, ସେତେବେଳେ ମୌନ ହିଁ ତାକୁ ପାର କରିବାର ଏକମାତ୍ର ସାଧନା ଅଟେ। ଏ ଦୁନିଆ ହେଉଛି ପଥରବାଲା ଚକି ସଦୃଶ, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି ପେଶା ଯାଇଥାଏ। ସେଥିପାଇଁ ଆପଣଙ୍କୁ ଆଗକୁ ବଢିବାରେ ସାହସର ସହିତ ମଜବୁତ ରହିବାକୁ ହେବ। ଓମ୍ ଶାନ୍ତି।